ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛ ମୂଳରେ ବେହୁଶ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବାକୁ ଉଦ୍ୟତ ହେଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନରେ ଦୁଃଖରେ ଭରିଗଲା। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ ମନା କଲେ। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ସେ ଲୋକଟି ଚୋର। ତଳେ ବେହୁଶ ହୋଇ ପଡ଼ିଥିବା ଲୋକକୁ ଦେଖି ସେ କହିଲା, ଏ ଜଣେ ଚୋର ଭଳି ଜଣାପଡ଼ୁଛି। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ, ନଚେତ୍ ମୁଁ ଲୋକମାନଙ୍କ ହାତରେ ଧରା ପଡ଼ିଯିବି। ଏହା କହି ସେ ଲୋକଟି ସେଠାରୁ ଦୌଡ଼ି ପଳାଇଲା। ଚୋରଟି ଚାଲିଯିବା ପରେ ପୁଣି କିଏ ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଯଦି ସମ୍ଭାଳି ପାରୁନାହୁଁ ଏତେ ପିଉଥିଲୁ କାହିଁକି? ସେହି ମଦ ପିଇଥିବା ବ୍ୟକ୍ତି ଜଣକ ସେଠାରୁ ଢଳି ଢଳି ଚାଲିଗଲେ। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲା, ଜଣାପଡ଼ୁଛି ଇଏ ଜଣେ ସାଧୁ ଲୋକ। କଠିନ ତପସ୍ୟା କାରଣରୁ ବେହୁଶ ହୋଇଯାଇଛନ୍ତି। ସେ ନିଜର କମଣ୍ଡଳରୁ ପାଣି ବାହାର କରି ବେହୁଶ ଲୋକର ମୁଣ୍ଡ ଓ ମୁହଁରେ ଛିଞ୍ଚିଦେଲେ। ଲୋକଟି ଚେତା ଫେରି ପାଇଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ପଳାଇଗଲେ। ରାଜା ସମସ୍ତଙ୍କର ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକେ ଏଭଳି ଭିନ୍ନ ଭିନ୍ନ ମତ ନେଉଥିବେ। ରାଜାଙ୍କର ଏହି ପ୍ରକାର ଭାବନାକୁ ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମାନବ ସ୍ୱଭାବ। ସେ ନିଜ ସ୍ୱଭାବରେ ଅନ୍ୟ ଜଣକୁ ଦେଖିବ। ତେଣୁ ବେହୁଶ ଲୋକକୁ ଚୋର ଭାବିଲା ଚୋର, ମଦ୍ୟପ ଭାବିଲା ମଦ୍ୟପ ଓ ସନ୍ନ୍ୟାସୀ ଭାବିଲା ସାଧୁ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରିବେ।